স্বাবলম্বী হেবে কিনর পর উপরে নির্ভর নকরি স্বাবলম্বী হেবে সময় বদলি যাইছে কিনরকু স্বাবলম্বী করাই জীবিকা যোগাই দেওয়াকু গুণপুর পৌর পরিষদ অনন্য প্রয়াস করেছে কিনরক পাই ব্যাটারি চালিত অটো ব্যবস্থা আরম্ভ করেছে প্রশাসন অটো চলাই সেমানে স্বাবলম্বী হেবে ଗୁଣପୁର ପୌରପାଳିକାର ବ୍ୟାଟେରୀ ଚାଳିତ ଗାଡ଼ି ଆଜି ପାଞ୍ଚଟି ଛଅଟି ଗାଡ଼ିଟେ ଆମେ କିନ୍ନରମାନଙ୍କୁ ଦିଆଯାଇଛି ସେମାନଙ୍କର ଏଇଟା ଗୋଟେ ମାନେ ବହୁତ ବଳିଷ୍ଠ ପଦକ୍ଷେପ ଯେଉଁମାନେ କି ଆମର ଟ୍ରାନ୍ସଜେଣ୍ଡର ଯେଉଁମାନେ ଅଛନ୍ତି ସେମାନଙ୍କୁ କର୍ମ ଯୋଗାଣ ସଂସ୍ଥା ଭଳି ହେଲା ଭଳି ଏଇଟା ଗୋଟେ ହେଲା ତେଣୁକରି ଆମେ ଏଥିରେ ପୌରପାଳିକା ତରଫରୁ ଯେଉଁ ୱାର୍ଡ଼ମାନେ ଅଛି ସେଥିରେ ମାନେ ସେମାନେ ମହିଳା ସବୁ ଇଏ କରିକି କଲେକ୍ସନ୍ କରିକି ସେ MCCକୁ ନେବେ ତେଣୁ ଏଇଟା ଗୋଟେ ସୁନ୍ଦର ପ୍ରୟାସ ହେଇଛି ସରକାରଙ୍କର ଆଭିମୁଖ୍ୟ ଯାହା ଅଛି ସେଥିରେ ଆମେ ଏଇଟା ବହୁତ ମାନେ ପୌରପାଳିକା ସୁନ୍ଦର ସୁସ୍ଥ ଗଢ଼ି ତୋଳିବା ପାଇଁ ଏଇଟା ଗୋଟେ ଅଭିନବ ପ୍ରୟାସ ହେଇଛି ବହୁତ ମାନେ ଯିଏ ବି ଇନିସିଏଟିଭ ନେଇଛନ୍ତି ସରକାର ତରଫରୁ ହଉ ଗୋଟେ ପଲିସି ଡିସିଜନ୍ ଏଇଟା ତ ଟ୍ରାନ୍ସଜେଣ୍ଡର ଭାଇ ଭଉଣୀ ମାନେ ଗୋଟେ ଲଙ୍ଗ ଷ୍ଟାଣ୍ଡିଂ ଡିମାଣ୍ଡ ଥିଲା ମୁଁ ବହୁତ ଖୁସି କି ତାଙ୍କର ମୁଖ୍ୟମନ୍ତ୍ରୀ ମଧୁବାବୁ ପେନ୍ସନ୍ ଯୋଜନା ପାଇଁ ସାଙ୍କ୍ସନ୍ ପାଇଛନ୍ତି ଆଜି ସେମାନଙ୍କୁ ଯେ ଛଅଟା ବ୍ୟାଟେରୀ ଚଳିଆ ଗାଡ଼ି ସାନିଟେସନ୍ରେ ତାଙ୍କ ଯୋଗଦାନ ଦେବେ ତାଙ୍କର ଲାଇଭଲିହୁଡ୍ ଗୋଟେ ସିକ୍ୟୁର ହବ ତାପରେ ଏଇଟା ଏଠିରେ ସରି ନାହିଁ ଟ୍ରାନ୍ସଜେଣ୍ଡର ମାନେ ଆପଣ ଜାଣିଛନ୍ତି ସବୁଠୁ ସୋସାଇଟିରୁ ନେଗ୍ଲେକ୍ଟେଡ୍ ଅଛନ୍ତି ଅନଫର୍ଚୁନେଟଲି ଯେଉଁଟା ମୁଁ କହିବି ଆଡ୍ କରିବାକୁ ଚାହୁଁଛି କିନ୍ତୁ ତାଙ୍କୁ ଆମେ କେମିତି ସାହାଯ୍ୟ କରିପାରିବୁ ତାପରେ ଆଜି ଗୋଟେ ଛୁଟିଆ ଗୋଟେ ପଦକ୍ଷେପ କିନ୍ତୁ ଏଇଠି ଆମର ବାଟ ସରି ନାହିଁ ବହୁତ ଲମ୍ବା ବାଟକୁ ଯିବାର ଅଛି ଆଉ ମୁଁ ଭାବୁଛି କି ଆଗକୁ ଆଗକୁ ତାଙ୍କ ସାହାଯ୍ୟରେ ଆମେ ବଢ଼ିଯିବୁ ଏବେ ଏହି ପଦକ୍ଷେପ ନିଆଯାଇଥିବା ବେଳେ ଆଗାମୀ ଦିନରେ କିନ୍ନରମାନଙ୍କ ଅଧିକାର ଓ ଜୀବନ ଜୀବିକା ଉପରେ ଅଧିକ ଗୁରୁତ୍ୱ ଦିଆଯିବ ବୋଲି ଗୁଣପୁର ଉପଜିଲ୍ଲାପାଳ କହିଛନ୍ତି ବ୍ୟାଟେରୀ ଚାଳିତ ଯାନ ଦ୍ୱାରା ପ୍ରଦୂଷଣ କମିବା ସହ କିନ୍ନରକୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରାଯାଇ ସେମାନଙ୍କୁ ରୋଜଗାରର ବାଟ ଦେଖାଯାଇଛି ଫାଷ୍ଟ ସବକଟ ସାର୍ଙ୍କୁ ଆଉ ଆମର ସିଓ ସାର୍ ଆଉ ବିଡ଼ିଓ ମ୍ୟାଡ଼ାମ୍ଙ୍କୁ ବହୁତ ମାନେ ରେସ୍ପେକ୍ଟଫୁଲ୍ କରୁଛି ମାନେ କି ଆମକୁ ଗୋଟେ ମାନେ ଗୁଡ୍ ଅପରଚୁନିଟି ଦେଉଛନ୍ତି କି ଯେ ଆମେ କେମିତି ଗୋଟେ ମେନ୍ ଷ୍ଟ୍ରିମ୍ରେ ଆମେ ସାମିଲ ହେବୁ ଯେମିତିକି ଗୋଟେ ପୁଅକୁ ଯେମିତି ଅଧିକାର ଅଛି ବଞ୍ଚିବା ପାଇଁ ବୋଲି ଗୋଟେ ଝିଅକୁ ଯେମିତି ବଞ୍ଚିବା ପାଇଁ ଅଧିକାର ଅଛି ସେମିତି କିନ୍ନରମାନଙ୍କୁ ମଧ୍ୟ ସମାଜରେ ବଞ୍ଚିବା ପାଇଁ ବୋଲି ଅଧିକାର ଅଛି ଗୁଣପୁର ଜିଲ୍ଲା ଉପଜିଲ୍ଲାପାଳ ବିଧାୟକ ସାର୍ ଆଉ ବିଡ଼ିଓ ଏଗୁଡ଼ ଅଫିସରକୁ ଆସିକି ଆସିକି ଆମକୁ ଯେଉଁ କିନ୍ନରମାନଙ୍କ ପାଇଁ ଯେଉଁ ଲୋକଙ୍କର ଘୃଣାଭାବ ଥିଲା ଯାହାକି ସ୍ୱଚ୍ଛ ଭାରତ ଅନୁସାରେ ଗୋଟେ ଗୋଟେ ଗାଡ଼ି ଆମକୁ ଆଜି ପ୍ରଦାନ କରିଛନ୍ତି ଯାହାକି ଗାଁମାନଙ୍କର ଯେତେ ଅଳିଆ ଅଛି ସବୁ ଗୋଟେ ପାଖେ ନେଇକି ଆମେ ପହଞ୍ଚେଇବୁ ସେଇଟା ଆମର ଅଧିକାର ଆମେ ଦେଖେଇବୁ ଯେ ସେମାନଙ୍କୁ କେମିତି ଆମେ କାମ କରୁଛୁ ଆମେ ବି କୌଣସି ପୁଅ ଆଉ ଝିଅରୁ କମ୍ ନାହିଁ ବୋଲି ଆମେ ଦେଖେଇବୁ ତେବେ କିନ୍ନରଙ୍କ ପାଇଁ ନିଆଯାଇଥିବା ପ୍ରଶାସନର ଏହି ପଦକ୍ଷେପକୁ ବିଭିନ୍ନ ମହଲରେ ପ୍ରଶଂସା କରାଯାଇଛି ରାୟଗଡ଼ା ଗୁଣପୁରରୁ ଅଜିତ ମହାନ୍ତିଙ୍କ ରିପୋର୍ଟ ଅର୍ଗସ୍ ନ୍ୟୁଜ୍